ୱେଲ ଆମେ ଆଉ ଥରେ ଗୋଟେ ଗେମ୍ ଷ୍ଟାର୍ଟ କରିବା ଧନ ଏଠି ପଳେଇ ଆସ ପୁରା ପାକିସ୍ତାନ ପଳଉଛ କ'ଣ ତମ ନାଁ ଜ୍ୟୋତି ରଞ୍ଜନ କ'ଣ ତମ ନାଁ ରିତିକା ସବଟୁଟ ତମେ ଆଗକୁ କ'ଣ ହିରୋଇନ୍ ହବ ହିରୋଇନ୍ ଭଳିଆ ପୁରା ଷ୍ଟାଇଲିଷ୍ଟ ଅଛ ଆଗକୁ ଯାଇ ହିରୋଇନ୍ ହେଇଛ ଚାଲ କ'ଣ ହବ ଆଗକୁ ଯାଇ ଭାବିନ ମୁଁ ତମ ବାଜରେ କେତେ କ'ଣ ଭାବିଥିଲି ଏଭ୍ରିଡେ କିଣ କ'ଣ କ'ଣ ଗୋଟେ ଭାବେ ଗୁପଚୁପ ବାଲା ଦେଖିଲେ ବଢିଆ ଗୁପଚୁପ ମୁଁ ଗୁପଚୁପ ବାଲା କାଲି ହେଇଯିବି ଚାଟ୍ ଭଲ ଲାଗିଲେ ଚାଟ୍ ବାଲା ହେଇଯିବି ଏମିତି କେତେ କ'ଣ ଭାବିଥିବି ଏପର୍ଯ୍ୟନ୍ତ କିଛି ଭାବିନ ଏ ତମ ଭଳିଆ ହେଲନି ଆଉ ଆଚ୍ଛା ତମେ କ'ଣ ହବ ତମେ କିଛି ହବନି ତମେ ଗଙ୍ଗାଧର ହବ ଚାଲ ଏବେ ଦେଖ ତମ ପଛରେ ତିନିଟା ଗ୍ଲାସ୍ ଥୋଇଛି କିନ୍ତୁ ଗୋଟେ ଗ୍ଲାସ୍ରେ ଷୋହଳ ଅଛି ସେଇଥିରୁ ଦେଖ ଗୋଟେ ହ୍ୱାଇଟ୍ ଗୋଟେ ୟେଲୋ ତମେ ଏପଟୁ ହ୍ୱାଇଟ୍ ୟେଲୋ କେବଳ ହ୍ୱାଇଟ୍ ଆଉ ୟେଲୋ ବାଛିକି ସେପଟ ଗ୍ଲାସ୍ରେ ଥୋଇବ ତମେ ଏପଟୁ ନେଇକି ସେପଟ ଥୋଇବ କିନ୍ତୁ ଥରେ କେରେ ଗୋଟିଏ ଜଳ ନେଇପାରିବ ଯାହାର କମ୍ପ୍ଲିଟଲି ସରିଯିବ ୟେଲୋ ଆଉ ହ୍ୱାଇଟ୍ କମ୍ପ୍ଲିଟ୍ କରିଦେଲ ଦୁଇଟା ଗ୍ଲାସ୍ ଅଛି ସିଏ ହେଇଯିବ ସିଏ ହେଇଯିବ ଗଙ୍ଗାଧର ଚାଲ ୱାନ୍ ଟୁ ରେଡି ଆଣ୍ଡ ଗୋ ଆଚ୍ଛା ଏ ଯୋଉ ଧନ ଷ୍ଟାର୍ଟିଂରେ ଯୋଉ ଓଡ଼ିଆ ଗର୍ବ କଲ ମୁଁ ଭାରି ଖୁସି ହେଇଗଲି ଯା ହଉ ଆଫ୍ଟର ଲଙ୍ଗ ଟାଇମ୍ ଗୋଟେ ପିଲା ଏତେ ବଢ଼ିଆ ଓଡ଼ିଆ କହୁଛି ଠିକ 21 ପରେ 21 22 ଠିକ ଗରଣକ ଚିହ୍ନିଛନ୍ତି ସେଇଥିପାଇଁ କହୁଛନ୍ତି ଧନ ଓଡ଼ିଆ କ'ଣ ଆଗକୁ ଯାଇ ଝୁଣ୍ଟିବୁ ଆଚ୍ଛା ଏ ଯୋଉ ଓଡ଼ିଆ କହିପାରୁନ ତାର କାରଣ କିଏ ତାର କାରଣ କିଏ ବୋଉ ନା ହଁ ତ ନା ବୋଉ କହିଲେ ସମସ୍ତ ଗାଁରେ ଇଂଲିଶ ନ କହିବୁ ଗାଲୁ ଗାଲୁ ମାରିବି ସବୁଠି ଇଂଲିଶ କହିବୁ ଏ କହିଛନ୍ତି ନା କୁଆଡେ ଗଲେ ତାଙ୍କ ବୋଉ ଡାକ ତାଙ୍କୁ ବାଲିଯାତ୍ରା ବୁଲିବାକୁ ଆସୁଛୁ ଓଡ଼ିଆ କହିବୁନି ଆଜି ହିଁ କହିବ କହ ଦେଖ ଚାନ୍ଦିନୀ ଦିଦି ମତେ ଏମିତି କହିଲେ ଆଜିଠୁ ମୁଁ ଓଡ଼ିଆ କହିବି କ'ଣ କହିବ ଓଡ଼ିଆ କହିବି ତମର କେତେ ହେଲା ତମର କେତେ ହେଲା 43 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
पूरा उड़िया जीव तो मु हिंदी अच्छा कहिलो की पांच हां मैडम टिके भी त्रुटि आले माने ये ओडिया रु कन्वर्ट हेले इंग्लिश को ये ओडिया रु हिंदी हिंदी पर इंग्लिश मालो मिक्स भेज तम हिंदी स्टार्ट हिंदी हां स्टार्टिंग रु स्टार्टिंग हिंदी दिला गोटले पड़ जे गोटिए भाषा को ठीक कहि दिले बाहर को जते बड़े जिबे सब लैंग्वेज कहिया को पड़े बोले एठी माने किछी भी कहबे अच्छा अक्का माटलाडू का माटलाडू अक्का तो बाहर गले बापा कहले इंग्लिश कहबे कि ओडे कहबे हिंदी कहबे तेलुगु भी सीख जाई तो बाकी आज रो विनर होचंदी हम 42 ज्योतिरंजन प्रताप ते 42 तो 43 मुझे से मझे शून्यटे मार्क्स दे था कौन था कह Yeah.